राज्यर विभिन्न स्थानरे कालबैसाखी जोगु तातिरु त्राहि मिलिछि। आसंता 12 तारिख पर्यंत ग्रीष्म प्रवाह संभावना देखा जाउ नाही। सेहिपरि अनेक स्थानरे घडघडी सह हालुकारु मध्यम धरणर वर्षा होइ पारे। तीन दिन भितरे राज्यरे तापमात्रा 4-6 डिग्री कमि पारे संभावना रहिछि। राज्यर विभिन्न स्थानरे कालबैसाखी जनित वर्षा होइछि। केन्द्रापडारे सर्वाधिक 42 मिलीमिटर, चांदपालीरे 15 मिलीमिटर, केन्दुझरे 8.2 मिलीमिटर एवं पारादीपरे 5 मिलीमीटर वर्षा रेकर्ड करा जायछि। नवरंगपुर सर्वनिम्न 25.5 डिग्री रेकर्ड करा जायछि। टिटलागड़ा एवं बलांगीर 10 डिग्री तापमात्रा रेकर्ड करा जायतिबा बळे भुवनेश्वर 7.2 डिग्री ह्रास पाइछि। कालबैसाखी जोगु आज मध्य तापमात्रा कम रहिबानि आकलन करा जाउछि। भुवनेश्वर समेत आभ्यंतरण ओडिसा रे वर्षा संभावना थिबारु तापमात्रा रे विशेष वृद्धि घटिबो नाहि बळे भुवनेश्वर आंचलिक पाणिपाक केन्द्र पक्षरु आकलन करा जायछि। ଓଡ଼ିଶାରେ ଦେଖିବା ଅନେକ ସ୍ଥାନରେ ଆମର 8-9 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ଘଟିଥିବା ବେଳେ ଉପକୂଳ ଓଡ଼ିଶାରେ ଯେଉଁଟାକି ଆମର 4-5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅନ୍ୟ ଯେଉଁଟା ହାରାହାରି ହ୍ରାସ ଘଟିଛି। ବର୍ତ୍ତମାନ ଯଦି ଦେଖିବା ଗତକାଲି ତୁଳନାରେ ଆଜି ସାମାନ୍ୟ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଆଜି ତାପମାତ୍ରା 37-38 ଡିଗ୍ରୀ ମଧ୍ୟରେ ରେକର୍ଡ ହେବାର ସମ୍ଭାବନା ଥିବାବେଳେ କଟକରେ ମଧ୍ୟ 35-37 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ସେହିପରି ଆମର ଯେଉଁ ରହୁଛି ଉତ୍ତର ଓଡ଼ିଶାର, ଯେମିତି ଦେଖିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଆମର କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହୁଛି। ସେହିପରି ଆସନ୍ତାକାଲି ବର୍ଷାର ସାମାନ୍ୟ ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ତା ସହିତ ବିସ୍ତୃତି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତାପମାତ୍ରା ଯଦି ଦେଖିବା ଏଥିରେ ବିଶେଷ ପରିବର୍ତ୍ତନ ହେବନି, ଆଗାମୀ 24 ଘଣ୍ଟାରେ ସାମାନ୍ୟ ବୃଦ୍ଧି ପାଇବ, ତା ସହିତ ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ବୃଦ୍ଧି ହେବାର ସମ୍ଭାବନା ନାହିଁ। ଏହି ପ୍ରକାର ସ୍ଥିତି ଲାଗି ରହିବାର ସମ୍ଭାବନା ରହୁଛି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।